नमस्कार रोग शो को आपको स्वागत करशीष जो टॉपिक रही स्वीकारोक्ति पछर सत ये सत कौन ये स्वीकारोक्ति कौन ये स्वीकारोक्ति हूँ जो वीडियो को जानी सुनी लीक करा गला एवं जो थे अभियुक्त नाबालक स्वीकार करी जे से नाबालिका को हत्या करी परी को हत्या करी किंतु या पछर सत कहानी कौन तापर चाप प्रयोग करा जाइथिला कि ताकु धमक दिया जाइथिला कि आउ जदि भी ये दोषी ताहले अरुण बोथ्रा कोर्ट ऑफ लॉ रे केमिति प्रमाणित करिवे जते बेले कि किछि भी प्रमाण नाही। प्रथमे सुनि नियंतु मु काहे कि कहूची स्वीकारोक्ति पछर सत कौन सुनि नियंतु अभियुक्त नाबालक कौन कहिछि ठीक सुनि नियंतु ये परी हत्या घटनार अभियुक्त नाबालकर वॉइस से कौन कहूँ सांघातिक कथा जे मार मारुले एस आई टी मुख्य मते धमक दे दयाकर से ग्राफिक्स चलांतु लोक देखु दर्शक देखु कौन धमक दे तो बापा तो नहांती तो पाई लड़ीबा को कही नहांती तू फसीगले किछि करि पारिबुनी तो माँ अच्छी तो भौनीर बाहागर हेबाकु अच्छी तो नानी बाहागर भांगी देबु सेकेंड लाइफ मिलिबो नाही ये धमक नुहत आउ कौन जो माने एक कथा कहते जे सत बाहरी गला स्वीकार करदेला एबे स्वीकार पछर ये हूँ सत ये धमकी बाहागर भांगी देवार धमकी सेकेंड लाइफ न मिलिबार धमकी ये धमक दे एस आई टी मुख्य अरुण बोथ्रा एक कथा अभियुक्त नाबालक अभियोग आनी ये भी अभियोग आनी गिरफ पूर्व 5 लाख टंका प्रलोभन देखा जाता डिबेट आरंभ करवा जो मैंने मो सहित रे सहित परिचय करदे मो सहित रे परीरमा सोदामिनी साहू मो सहित रे नयगढ़ जिला कांग्रेस सभापति श्रीयुक्त रंजित दास मो सहित रे बबिता पात्र बीजेपी नेत्री और मो सहित रे कल्पना पट्टनायक आईनजीवी कल्पना मैडम आपण आरंभ करने चाहिए गोटे स्वीकारोक्ति वीडियो वायरल है लीक करागला जोटार कोर्ट ऑफ लॉ रे ग्रहण ग्रहणीय नुह बोली आपण भी आगु कही सारी एबे सरोज सेठ एबे अभियुक्त नाबालक ए अभियोग आणुची जे ताकु धमक दिया जाइथिला माड मरा जाइथिला एवं कुहाला नानी बाहागर भांगी देबु ये तो धमक निश्चिंत भावरे ये टोटल केस को आपण देखंतु फ्रॉम बिगिनिंग रु जदि आपण ताकु एनालिसिस करिवे डेट ऑफ अकरेंस रु आजि पर्यंत आज गणमाध्यम जो जिनस भाइराल होता अति निंदनीय कथा कारण से जिनस भाइराल हवा उचित नुह कारण सीए कन्फेस्ट बिफोर पुलिस आमर एविडेंस आक्ट सेक्शन 25 कहि स्टेटमेंट बिफोर पुलिस नॉट एडमिसेबल बिफोर कोर्ट कारण पुलिस आगे जो आक्यूज जो कथा को मानि थाए से कोर्ट्रे एडमिसेबल हम ना केते बेले एडमिसेबल हम देखु कारण सी सरकमटेंशियल एविडेंस को देखा पड़ो सी जो सरकमटेंशियल एविडेंस दे के आसी एवं तार स्टेटमेंट कौन हो मैनिकुलेट करा जाए ना तो एवं मोर गोटे संदेह उपजुची जे आज जो वीडियो वायरल से प्रकृतर से आक्यूज्ड जहाँ को सरोज सेट्टी को धरी एस आई टी टीम सी प्रकृतर तार कि आउ कार वॉइस को रेकर्डिंग करा जाए एवं सेकेंड कथा हूँ आपण देखिबे जानिपारिबे सेतेबेले कन्फेशनल स्टेटमेंट थरे स्टार्ट करा जाए सी कन्फेस्ट करे बिफोर पुलिस कि बिफोर मजिस्ट्रेट सी तार घटी जाइतिबा घटना को सत कही चले किंतु आज मुझे जो भाइराल वीडियो मुझे देखिली कहवाक खराब लगुच फिर भी कहूँ कारण एम चारिटा क्वेश्चन प्रेसराइज करके पचारूँ कौन से लेगिस्टा से पोखरी पड़ थे पोखरी तू काढ़ी पारू सी कहे नाई
ता माने कोन सुखैले बाहरी जीव देखंतु ए जो स्टेटमेंट जो भलिया भाबरे पुलिस ऑफिसर ताकु पचारुचंती एवं ताकु गोटे जेमिति लागुची जबरदस्ती से चारिटा क्वेश्चन कलाकु ए गोटे जेमिति आंसर दबो जो टाइप रो कथाबार्ता से तांका संगरे कन्वर्सेशन करुचंती कोटे आमको डाउट होउची काई से सरोज सेठी कि नाही। सेकंड क्वेश्चन, थर्ड क्वेश्चन होउची आज जो स्टेटमेंट से बिफोर पुलिस देची काली था काली ट्रायल बोल को है जाई परे जे से मजिस्ट्रेट सामना रे कहिबो मते प्रेशराइज करके नि कहिले मते नले माड़ मारुतिले मते धमक देउतिले मो जीवन प्रति विपद अछि मो बापा नै मो भौणी बाहै परबनि मो आज्ञा सेते बेले बाध्य होई कि मो पाखरे केही सहारा नथिले मो बाध्य होई कि सेटा को मानिली माने ये दुख लागो ये प्रेशर ये धमकी आ सबटे इंटरेस्टिंग जते बेले पकाउ सरोस जे अभिजुक्त नाबालक को पचराउची केमिति डाकिलो केमिति डाकिलो एमिति डाकिलो किंतु जामुकोली गप कहिथिले अरुण बोथरा जे जामुकोली खाइबाकु जाइथिला परी अभिजुक्त नाबालक घर को किंतु एठी कुआ जाउची अभिजुक्त नाबालक डाकिला आ आ करिके डाकिला ये गप नुहत आउ कोन बबिता पात्र मैडम जोड़ी होती ब्रह्मपुर बबिता मैडम आज प्रमिला मल्लिक बीजेडी विधायक शासक दल मुख्य सचेतक एक कहले जे बीजेपी क्षमा मागू जेहेतु अभिजुक्त स्वीकार कर देछि बीजेपी क्षमा मागू बबिता मैडम आज्ञा आश्चर्य कथा प्रमिला मल्लिक भली जणे महिला विधायक बा महिला मंत्री जणे एभली भाबरे कहिबा गोट अति निंदनीय एवं मु एथिरे मु देखुची जो जो भली भाबरे वीडियो भाइरल हेछि एवं एसआईटी मुख्य मु एथि आरंभरु भारतीय जनता पार्टी कही आसीछि जे एहा एक कोपल कल्पित गप जोड़ा कि जामुकुली गप को सत्य करिबा पाई एसआईटी मुख्य अरुण बात्रा जो भली भाव चेष्टा करी चलचंदी एवं कले बले कौशले गोटे नाबालिक को अभिजुक्त भाव परिगणित करी ताठारु जेपली भाव चाप पकई ताकु स्वीकृति करउचंती ता अति निंदनीय एवं जदि भविष्य रे प्रकृत रे सीबीआई तदंत करा जाए ताले एथिरे अरुण अरुण बाथ्राठ आरंभ करिकिरी मंत्री अरुण साहू एवं आमर जो एसपी अछंती प्रत्युष दिवाकर समस्ते एथिरे तदंत परिसर भुक्त हेबे एवं खीर को खीर एवं पानी के पानी सेथिरे धरा पड़ जीवो काही कि सरकार डरुचंती जे आकु सीबीआई तदंत करबाकु काही कि डरुचंती एवं एसआईटी मुख्य जो भली भाग भावरे ए जो वीडियो को माने लोकलोचन को आछंती बा वायरल हेछि ए केते माने केते अपराधिक जिनिस है गुटे कोर्ट रे जो जो जिनिस जो स्वीकृति अभियुक्त करिछि पुलिस पाखरे ता कोर्ट रे प्रमाणित हेबा पूर्वरु लोकलोचन को वायरल होउछि कोन कौन लोक कहवाक चाहूँ सरकार एवं सरकार भाव जो एस आई टी से गठन करस आई टी जो भाव को तदंत करुच्ची परीर घटना को ताति निंदनीय जिनस मुझे पचार प्रश्न पचार मो सरकार एड़े जा गोटे परी भली गोटे पांच वर्षर छुआ एवं तार माँ बापा जो भली भाव माने चित्कार करुचंती जो माने आर प्रकृत अभियुक्त से मानक तदंत परिसर भुक्त करिबा माने बदल रे नाबालिक को जबरदस्ती ताकु तू स्वीकृति करे जे तू होउछु एथिरे अभियुक्त तू किभली भाव मारिछु एवं अरुण बाथ्रा जी जो भली भाव प्रेस मीट करथिले सेथिरे जो अभियुक्त आपणकर आमे विजुअल रे देखिया को पाउथुलु जे अभियुक्त जो भले भागरे तार स्पीकरक्ति करछि तार कोनसी ताळा मेळ नै तेणु यह संपूर्ण भाव मिछ कथा मिछ गप गुड़िक लोक निकट रखुचंती भूली जाउचंती मिछ गप कहिबा द्वारा गोटे छुआ भूली जाई पारे किंतु लोक माने भूलिबे नै साढ़े साढ़े चार कोटी ओडिया आज चाह बसी साढ़े चार कोटी ओडिया राज्यवासी चाहूंटे परी को न्याय मिलु जस्टिस फॉर परी ये तो आश्चर्य ये सरप्राइजिंग ये आश्चर्य जे मिछ साखी मिछ कथा मिछ जामुकोली गप आउ एबे जो स्वीकारोक्ति वीडियो ताकु किए लिक कला कहीं लिक कला कौ देश लिक कला सौदामिनी साहू परीर माँ जोड़ी होती आम सहित सौदामिनी मैडम ए लड़ई आप जारी रखिंट किंतु गोटे पर गोटे मिछ ये षड़यंत्र ये आपण को निराश करुच्ची ये पुलिस व्यवस्था पुलिस उपरकृत आप आस्था हर सारी किंतु ये मानसिक चाप आपण सृष्टि करने ये गोटे प्रयास
ବାବୁଲ ନାୟକ ତା ଲୋକ ଲଗେଇକି ଏଇ କାମ କରୁଛି, ଆଉ କେହି ନୁହଁ, ସେ ବାବୁଲ ନାୟକ ତା ଲୋକ ଲଗେଇକି କରୁଛି। ଆଉ ଏଥିରେ ବଡ ବଡିଆଙ୍କର ହାତ ଅଛି ସବୁଆଡୁ। ସବୁଆଡୁ ଯଦି ଚିନ୍ତା କରିବା, ପ୍ରଥମରୁ ଆଜି ଯାଏ ତାଙ୍କ ତଦନ୍ତ ଦେଖିଲେ ସମ୍ପୂର୍ଣ୍ଣ ଜଣା ପଡ଼ିଯାଉଛି। ବହୁତ ବଡ ଗୋଟେ ରାତିରେ ଯାଉଛି, ବହୁତ ବଡ ଗୋଟେ ବଡ଼ଟା ଅଛି। ସିବିଆଇ ଆସିଲେ ହିଁ ବୋଧେ ଖୋଲିବ, ସେ ଖାଲି ଡରୁଛନ୍ତି। କାଳେ ସିବିଆଇ ଆସିଲେ କିଛି ଗୋଟେ କଣ ରହସ୍ୟ ରଖିଛନ୍ତି, କଣ ଗୋଟେ ଅଛି, କାଳେ ଖୋଲିଯିବ କି କଣ ହବ, ସେ ଖାଲି ଏଇଠି ହିଁ କେମିତି କେସ୍ଟାକୁ କ୍ଲୋଜ୍ କରିବେ ସେ ଚେଷ୍ଟା କରୁଛନ୍ତି। ସିବିଆଇ କି ଆଣିବା ପାଇଁ ସେ ଚାହୁଁନାହାନ୍ତି, ଆମେ ଚାହୁଁଛୁ ସିବିଆଇ ଆସନ୍ତୁ। ଆମେ ସେଥିପାଇଁ ଶୀଘ୍ର କରୁ ଯାଇଛି, ସେ ଏମାନେ ତ ଏମାନଙ୍କ ଉପରେ ଆମର ଭରସା ନାହିଁ ନା, ଆଙ୍କର କୌଣସି ଗୋଟେ କଥା ବି ସତ ନୁହଁ। ଇଏ ଭୟ, ସିବିଆଇ ଆସିଲେ ଭୟ, କାଳେ ଅସଲ ମୁଖା ଖୋଲିଯିବ, ଇଏ ନର୍ଭସନେସ୍, ନର୍ଭସ୍ ହେଇଯାଉଛନ୍ତି। ଇଏ ନର୍ଭସନେସ୍ କି, ଇଏ ଭୟ କି, କାଳେ ସିବିଆଇ ଆସିଲେ ଅସଲ ମୁଖା ଖୋଲିଯିବ, ସେଇ ଭୟରେ ଇଏ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ରଞ୍ଜିତ ଦାସ ଯୋଡ଼ିଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଦେଖିଲେ ଗୋଟେ ସ୍ୱୀକାରୋକ୍ତି ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ ଯେଉଁଥିରେ ତା ଉପରେ ପ୍ରେସର କରାଯାଉଛି, ଧମକ ଦିଆଯାଉଛି, କୁହାଯାଉଛି ଯେ ନାନୀର ବାହାଘର ଭାଙ୍ଗିଯିବ। ଦେଖନ୍ତୁ ଦୁର୍ଗାଶିଷ ବାବୁ, ଆପଣ ମୂଳରୁ ଜଷ୍ଟିସ୍ ଫର୍ ପରୀ ନ୍ୟାୟ ପାଇବା ପାଇଁ ଆପଣ ମୂଳରୁ ସଂଗ୍ରାମ କରି ଆସୁଛନ୍ତି। ନୟାଗଡ଼ରେ ଯେଉଁ ଜନ ଆନ୍ଦୋଳନ ଚାଲିଛି ପରୀକୁ ନ୍ୟାୟ ଦେବା ପାଇଁ, ସେ ଆନ୍ଦୋଳନରେ ମଧ୍ୟ ଆମେ ପ୍ରଥମରୁ ସାମିଲ ହେଇଛୁ। ନୟାଗଡ଼ରେ ଆମେ ଦେଖିଛୁ ଏବଂ ଅନୁଭବ କରିଛୁ, ନୟାଗଡ଼ ପରୀକୁ ନ୍ୟାୟ ଦେବା ପାଇଁ ସାରା ନୟାଗଡ଼ ଜିଲ୍ଲାର 11 ଲକ୍ଷ 12 ଲକ୍ଷ ଲୋକଙ୍କର ମାନସିକତା, ଲୋକଙ୍କର ସମ୍ବେଦନଶୀଳତା ଏବଂ ନୟାଗଡ଼ ଲୋକ ଜନସାଧାରଣ ତାକୁ ଯେଉଁଭଳି ଭାବରେ ଗମ୍ଭୀରତା ସହ ନେଇଛନ୍ତି। ସରକାର ଆଜି ବିଭିନ୍ନ ପ୍ରକାର ମିଛ କଥା କହୁଛନ୍ତି। ପ୍ରଥମେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବିଧାନସଭାରେ ମିଛ କଥା କହିଲେ, ଦ୍ୱିତୀୟରେ ସରକାର ଗୋଟେ ହାଇକୋର୍ଟ ମନିଟର SIT କଥା କହିକିରି ବିରୋଧୀ ଦଳର ଯେଉଁଭଳି ଭାବରେ ବିରୋଧ ହଉଥିବା ସରକାରକୁ ତାକୁ ଟାଳି ଦେବା ପାଇଁ ଏକ ଚତୁର ଗପ କହିଲେ କଣ ନା, ହାଇକୋର୍ଟ ମନିଟର SIT, ଯାହାକି ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ମାନ୍ୟବର ହାଇକୋର୍ଟ। ସରକାର ତାକୁ ଲୁଚେଇକିରି ସେ କଥାକୁ ରଖିଛନ୍ତି। ତାପରେ ଆସିଲା ବୋଥ୍ରା ସାର୍ଙ୍କର ଜାମୁକୋଳି ଗପ, ଜାମୁକୋଳି ଖାଇବା ପାଇଁ ସେ ଯାଇଥିଲା। ତେଣୁ ପ୍ରଥମରୁ ମିଛ ଏବଂ ଏବେ ଯୋଉ ମିଛ କଥା ସେମାନେ ଆଣିଛନ୍ତି ସ୍ୱୀକାରୋକ୍ତି, ତାର ସର ଯୋଉ ଅଭିଯୁକ୍ତର ସ୍ୱୀକାରୋକ୍ତି କଥା ବର୍ତ୍ତମାନ ଯୋଉ କଥା ଉଠିଛି, ଇଏ ବି ଆଉ ଗୋଟେ ମିଛ। ଖାଲି 4.5 କୋଟି ଓଡ଼ିଆ ଲୋକଙ୍କୁ ଭ୍ରମିତ କରିବା ପାଇଁ ଯୋଉ ସମ୍ବେଦନଶୀଳ ଲୋକଙ୍କ ମନ ଭିତରେ ଅଛି, ବିଜୁ ଜନତା ଦଳର ମହିଳା ଭୋଟ ବ୍ୟାଙ୍କ ଯୋଉଭଳି ଭାବରେ ପରିକୁନ୍ୟାୟ ବିଷୟରେ ଭାଙ୍ଗି ଭାଙ୍ଗି ଯାଉଛି, ତାକୁ ଜଗିବା ପାଇଁ ଆଜି ସରକାର ଗୋଟେ ପରେ ଗୋଟେ ମିଛ କଥା କହି ଚାଲିଛନ୍ତି। ଆଜି ନୟାଗଡ଼ର ମୋର 5 ଲକ୍ଷ ମା ମାଉସୀ ଭଉଣୀ ଆଜି କାନ୍ଦୁଛନ୍ତି, ସେତେବେଳେ ଜଷ୍ଟିସ୍ ଫର୍ ପରୀର ରଥ ବୁଲେଇଥିଲୁ ନୟାଗଡ଼ରେ, କଂଗ୍ରେସ ବାଲା ଆମେ ବୁଲେଇଥିଲୁ, ସେତେବେଳେ ଆମେ ଦେଖିଛୁ ଦୁଆର ମୁହଁରେ ଠିଆ ହେଇକିରି ମା ଭଉଣୀ ମାନେ କାନ୍ଦୁଛନ୍ତି। ଏବଂ ଏ ମିଛ କଣ ପାଇଁ କୁହାଗଲା, ଏ ମିଛ କୁହାଗଲା ନୟାଗଡ଼ର ମନ୍ତ୍ରୀ ଅରୁଣ ସାହୁଙ୍କର ଚଉକି ବଞ୍ଚିବା ପାଇଁ ହାଇକୋର୍ଟ ମନିଟର SIT, ହାଇକୋର୍ଟ ମାନ୍ୟବର ହାଇକୋର୍ଟକୁ ଢାଲ କରାଗଲା ଏବଂ ସରକାର ବିଧାନସଭାରେ ମିଛ କଥା କହିଲେ ହାଇକୋର୍ଟ ମନିଟର SIT। ଯେତେବେଳେ ହାଇକୋର୍ଟ ତାକୁ ପନା କଲେ ସରକାର କହିବା କଥା, ସରକାର କଣ ପାଇଁ ତାକୁ ଲୁଚେଇକି ରଖିଛନ୍ତି। ଆଜି ଯୋଉ ତଦନ୍ତ ହେଇଛି, ଯୋଉ ତଦନ୍ତକୁ ଆଜି ଭାଇରାଲ କରାଯାଉଛି, ଯୋଉ ଚାର୍ଜସିଟ୍ କଟନୋଟ କରାଯାଇଛି, ଯୋଉ ସ୍ୱୀକାରୋକ୍ତି କଥା କୁହାଯାଉଛି, ଏହା ସମ୍ପୂର୍ଣ୍ଣ ଭାବରେ କୁହା ସହ ହାଇକୋର୍ଟରେ କଣ ପାଇଁ, ରାଜ୍ୟ ସରକାରଙ୍କ ଦ୍ୱାରା ହାଇକୋର୍ଟ ମନିଟର SIT ଘୋଷଣା ହେଇଥିଲା। ସରକାର ଆଜି ଧୋକା ଦେଇଛନ୍ତି 4.5 କୋଟି ଓଡ଼ିଆଙ୍କୁ, ନୟାଗଡ଼ ଜିଲ୍ଲାକୁ ଆଜି ଧୋକା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ଗୋଟେ ଚୌକି ବଞ୍ଚିବା ପାଇଁ ଗୋଟେ ପ୍ରଭାବଶାଳୀ ଚୌକି ନୟାଗଡ଼ର ଚୌକି ମନ୍ତ୍ରୀ ଅରୁଣ ସାହୁ, ଯାହା ଚୌକି ଗଢିଲେ ବିଜୁ ଜନତା ଦଳ ସରକାର ଭାଙ୍ଗିଯିବ ବୋଲି ଯୋଉ ଆଶଙ୍କା ତିଆରି ହେଲା, ଯୋଉ ଗୋଇନ୍ଦା ରିପୋର୍ଟ ବାହାରିଲା, ତା ଡରରେ ଆଜି ସାରା ରାଜ୍ୟବାସୀଙ୍କୁ ଆଜି ଭ୍ରମିତ କରାଯାଉଛି, ବିଭ୍ରାନ୍ତି କରାଯାଉଛି, ବିଭିନ୍ନ ପ୍ରକାର ଅଡିଓ ଭିଡିଓ ଭାଇରାଲ କରିକିରି ଚାର୍ଜସିଟ୍ ଭାଇରାଲ, କିଏ ଯେ ଚାର୍ଜସିଟ୍ ଭାଇରାଲ କରୁଛି। ମୁଁ ଆଜି ନବୀନ ବାବୁ ଆପଣଙ୍କୁ ପ୍ରଶ୍ନ ରଖୁଛି ଗଣମାଧ୍ୟମରେ, ଯିଏ ଯାହା ମୋବାଇଲରୁ ଏ ବିଜୁ ସ୍ୱୀକାରୋକ୍ତି ମୋବାଇଲ ଯାଇଛି, ତାକୁ 24 ଘଣ୍ଟା ଭିତରେ ଆପଣ ଆରେଷ୍ଟ କରନ୍ତୁ। ଆମେ ଜାଣିବୁ ଓଡ଼ିଶାରେ ସତ ଶାସନ ଅଛି, ମାନ୍ୟ DG ମହାଶୟଙ୍କୁ କହିବୁ, ମୋଥା ସାର୍ଙ୍କୁ କହିବୁ,
କେମିତି ଲିକ୍ ହେଲା, ଯୋଉ ପେନ୍ଡ୍ରାଇଭ୍ ବର୍ତ୍ତମାନ କୋର୍ଟ ଭିତରେ ଥୁଆ ହେଇଛି, ବଡ କଥା କେମିତି ଲିକ୍ ହେଲା, ଯୋଉ ପ୍ରଶ୍ନ ଶ୍ରୀଯୁକ୍ତ ରଞ୍ଜିତ ଦାସ ଉଠାଉଛନ୍ତି ୟାର ଉତ୍ତର ଦିଅନ୍ତୁ। ଅରୁଣ ବୋଥ୍ରା, କଳ୍ପନା ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆମେ ପ୍ରଥମରୁ ଏ ପ୍ରଶ୍ନ ଉଠାଇଛୁ, ଯୋଉ କଥା ରଞ୍ଜିତ ଦାସ କହୁଥିଲେ, ଇଏ କ୍ୟାପ୍ଟେନ୍ ମନିଟର୍ଡ, ଇଏ କୋର୍ଟ ମନିଟର୍ଡ ନୁହଁ। ଏବେ ଯୋଉ ଯୋଉ ପ୍ରମାଣ କଥା କହୁଛନ୍ତି, ଦୁଷ୍କର୍ମ କଥା କହିଲେ, କିନ୍ତୁ ଏଠି ଦୁଷ୍କର୍ମ ସେ କହୁଛି ଦୁଷ୍କର୍ମ କରିନାହିଁ ବୋଲି। ଆଉ ସବୁଠୁ ବଡ଼ କଥା, ଯଦି ବି ହେଇଥାଏ ସିମେନ୍ କାହାର ତା'ର ଗ୍ରୁପିଂ ହେଇପାରିବନି ବୋଲି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ କହୁଛି। ଯୋଉ ଯୋଉ ତଥ୍ୟ କହୁଛନ୍ତି ତାକୁ ତ କୋର୍ଟରେ ପ୍ରମାଣିତ କରିପାରିବେନି, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, କିନ୍ତୁ ଇଏ ଦୋଷୀ ବୋଲି ପ୍ରମାଣିତ କରିପାରିବେ? ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏଣ୍ଟାୟର କେସ୍କୁ ଦେଖ, ପୋଷ୍ଟମର୍ଟମ୍ ରିପୋର୍ଟକୁ ଦେଖିବେ, ଏବଂ ତା'ର ସିମେନ୍ସକୁ ଯେଉଁ ଡ୍ରେସ୍ ତା'ର ବରାମଦ ହୋଇଥିଲା ସେ ପୋଲିସ କେଉଁଠି ନେଇକି ରଖିଥିଲା, ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ କ'ଣ କହୁଥିଲା ସେତେବେଳେ। ଏ ପୋଷ୍ଟମର୍ଟମ୍ ରିପୋର୍ଟକୁ ଆମେ ଯଦି ଆନାଲିସିସ୍ ନ କରିପାରିବା, ତାହେଲେ ଆକ୍ୟୁଜ୍ ଷ୍ଟେଟମେଣ୍ଟ ଦେଇଥିବା ଷ୍ଟେଟମେଣ୍ଟ ଯେ ମୁଁ ରେପ୍ କରିନି, ସେ ମାନୁଛି ଯେ ମୁଁ ରେପ୍ କରିନି। ଆଜ୍ଞା, ଆପଣ ତାଙ୍କୁ କହିଛନ୍ତି ଯେ ତୁ ଖାଲି କହିଦେ ମର୍ଡ଼ର କରିଛୁ ବୋଲି, କାରଣ ତୁ ନାବାଳକ ଅଛୁ, ପନିଶମେଣ୍ଟ ବହୁତ କମ୍ ହେବ ଏବଂ ତତେ ଫାଶୀ ହେବନି, ହେଇଥାଇପାରେ 10 ବର୍ଷ 12 ବର୍ଷ ଭିତରେ ତୁ ଖଲାସ ହେଇଯିବୁ, କି ବର୍ଷେ ଭିତରେ ତୋର ବେଲ୍ ହେଇଯିବ। ଏଇସବୁ ପ୍ରଲୋଭନ ଦେଖେଇବା, ଏବଂ ଯେତେବେଳେ ସେ ଆରେଷ୍ଟ ହେଇନଥିଲା ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲା ଯେ ମୋତେ 5 ଲକ୍ଷ ଟଙ୍କା ଯଚା ହେଉଛି ଯେ ତୁ ଏଇଟାକୁ ଆଡମିଟ୍ କରିଛେ, କ୍ୱେଶ୍ଚିନ୍ ଆଜ୍ଞା ସେଇଟା ନୁହଁ। କ୍ୱେଶ୍ଚିନ୍ ଆସୁଛି ଯେ ଯଦି ଗୋଟେ ନାବାଳିକା, ଗୋଟେ 5 ବର୍ଷର ଛୁଆ, ତାର ପ୍ରତି ଯେଉଁ ଦୁଷ୍କର୍ମ ହେଇଛି କି ତାକୁ ମର୍ଡ଼ର କରିଦିଆଯାଇଛି, କିନ୍ତୁ ତା ବାପା ମାଆ ଗୋଟେ କଥାକୁ ସେ ଧରୁଛନ୍ତି ଯେ ଏଠି ବଡ଼ି ଟ୍ରାଫିକିଂ ହେଇଛି, ଅଙ୍ଗ ତସ୍କରୀର କଥା ସେ ବାରମ୍ବାର କହୁଛନ୍ତି, ଏ ଅଙ୍ଗ ତସ୍କରୀର କଥା ଉଠିଛି କାହିଁକି? ସେ ଅଙ୍ଗ ତସ୍କରୀର ପାର୍ଟଟାକୁ ପୁରା ଏମାନେ ଆଭଏଡ଼ କରୁଛନ୍ତି, କିନ୍ତୁ ସେ ଆଭଏଡ଼ିଂ କରିବା କାରଣ ପଛରେ କ'ଣ ଅଛି? ଯଦି ଅଙ୍ଗ ତସ୍କରୀ ନ ହେଇଛି, ତାହେଲେ ତା ବାପା ମାଆ ଏପର୍ଯ୍ୟନ୍ତ କାହିଁ ଆଡମିଟ୍ କରିପାରୁନାହାନ୍ତି ଯେ ସରୋଜ ସେଠି ହେଇଥାଇପାରେ ତାକୁ ମାରିଛି ବୋଲି? ଆପଣ ନିଜେ କୁହନ୍ତୁ, ଇଏ ତ ଗୋଟେ ନାବାଳକ ଛୁଆ, ଗୋଟେ 5 ମାସ ଗୋଟେ ପିଲା ଚୁପ୍ ରହିବା, ମର୍ଡ଼ର କରିକିନି ସେ 8-10 ଦିନ ଗୁମସୁମ ହେଇକି ଘରେ ବସିନି, ସେ ବୁଲୁଛି, ଏବଂ ମାନ୍ୟବର ଆମର ଯେଉଁ SIT ର ପ୍ରମୁଖ ବିଷୟରେ ଗୁଗୁଲରେ ସବୁ ଜିନିଷ ସର୍ଚ୍ଚ କରୁଛି, ତା'ମାନେ ସେ ସବୁ ଜିନିଷ କରିପାରୁଛି, କିନ୍ତୁ ସେ ରେପ୍ କରିନି। ତାକୁ ମାନେ ତା ଷ୍ଟେଟମେଣ୍ଟଟାକୁ କେଉଁ ଭଳିଆ ଭାବରେ ରୂପାନ୍ତରିତ କରାଯାଇଛି ଯେ ମୁଁ ରେପ୍ କରିନି, ମୁଁ ତାକୁ ଡାକିଲି, ଏବଂ କିଏ ତା ପୂର୍ବ ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ ଯେ ମୁଁ ଯାଇଥିଲି, ସେ ଝିଅ କହିଲା କୋଳି ଖାଇବାକୁ ଯାଇଥିଲା, ଇଏ ତାକୁ ଅବିକା ଷ୍ଟେଟମେଣ୍ଟ କ'ଣ କରୁଛି ନା ମୁଁ ତାକୁ ଡାକିଲି। ତାଙ୍କ ପଡ଼ୋଶୀ ଘରକୁ ଯେତେବେଳେ ବାପା ମାଆ ପଚାରିଛନ୍ତି ନା ତମ ଛୁଆ ବାଲୁଗା ପଳେଇଛି, ଏଇ ଯେଉଁ ସବୁ ଜିନିଷକୁ ଯଦି ଆପଣ କରବରେଟ୍ କରିବେ, ଏ ଜିନିଷ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ ରୂପ ନେଉଛି। ସୋ ଦ୍ୟାଟ୍ ନେଉଛି, ଏ ଜିନିଷ ଭିନ୍ନ ରୂପ ନେଉଛି। ବାଲୁଗା କିଏ କହିଲା? ଦୁର୍ଯ୍ୟୋଧନ ପ୍ରଧାନ, ଯିଏ ହେଉଛି ସାକ୍ଷୀ। ଇଏ ବଡ଼ କଥା, ଇଏ ପାୱାର ପାୱାର, ଇଏ ପୁଲିସ ପାୱାର, ଇଏ ମିନିଷ୍ଟରଙ୍କ ପାୱାର, ଆଉ ଇଏ ସରକାରଙ୍କର ପାୱାର। ଏ ଗରିବ ମାଆଟି ଲଢ଼େଇ କରୁଛି, ଆଉ ଏମାନେ କନ୍ସ୍ପିରେସି କରୁଛନ୍ତି ଗୋଟେ 5 ବର୍ଷର ଝିଅକୁ କେମିତି ନ୍ୟାୟ ନ ମିଳୁ। ବବିତା ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ୍ ନେବି। ଇଏ ପାୱାର, ଇଏ ଅରୁଣ ବୋଥ୍ରା ଯିଏ ମୋ ସରକାରଙ୍କୁ ଡରୁଛନ୍ତି, ସିଏ ମନ୍ତ୍ରୀ ଅରୁଣ ସାହୁଙ୍କୁ ତଦନ୍ତ ପରିସରକୁ କେମିତି ନେଇଥାନ୍ତେ? ଆଉ ପରୀର ମାଆ ଯେଉଁମାନଙ୍କ ନାଁ ନେଲେ ତାଙ୍କୁ ନେଇକି ଇଏ ତଦନ୍ତ କଲେ? ଆଜ୍ଞା, ରାଜ୍ୟରେ ଆଇନ ବ୍ୟବସ୍ଥା ଯେଉଁଭଳି ଭାବରେ ବେପର୍ଯ୍ୟସ୍ତ ଆଡ଼କୁ ଗତି କଲାଣି, ସେଥିରେ ଆମେ ଚାହୁଁଛୁ ଯେ ଗୃହ ମନ୍ତ୍ରୀ, ଆମର ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ଜୀ ତାର ଉତ୍ତର ରଖନ୍ତୁ। ଏବଂ ଆପଣ ଯେଉଁଭଳି ଭାବରେ କହିଲେ ଯେ ପ୍ରମିଳା ମଲ୍ଲିକ ଚାହୁଁଛନ୍ତି ଯେ ବିଜେପି ତାଙ୍କୁ କ୍ଷମା ମାଗୁ, ସେତେବେଳେ ବିଜେପି କ୍ଷମା ମାଗିବ ଯେତେବେଳେ ସେ ହିସାବ ଦେବେ। 27,000 ଶିଶୁ ରାଜ୍ୟର ଯେଉଁ ନିଖୋଜ ଅଛନ୍ତି, ସେମାନଙ୍କ ହିସାବ ଯଦି ସେ ଦେଇପାରିବେ, 5 ବର୍ଷ ମଧ୍ୟରେ ଯେଉଁ 27,000 ଶିଶୁ ନିଖୋଜ ଅଛନ୍ତି ଏବଂ ତାଙ୍କର ବାପା ମାଆ କାନ୍ଦୁଛନ୍ତି, ତାଙ୍କ ଶିଶୁକୁ ଖୋଜୁଛନ୍ତି, ତାଙ୍କର ହିସାବ ଦିଅନ୍ତୁ ରାଜ୍ୟ ସରକାର, ତାଙ୍କ ହିସାବ ରଖନ୍ତୁ। ଏବଂ ଏଥିରେ ଆପଣ ପରିକି ନ୍ୟାୟ କେତେବେଳେ ମିଳିବ? ଯଦି ବାଡ଼ ଖାଇବ ଫସଲ, ତାହେଲେ ଦୋଷୀକୁ କେତେବେଳେ ଧରିବେ, ଦଣ୍ଡ କେତେବେଳେ ଦେବେ? ଯଦି ଯୋଉ SIT ଟିମ୍ ଗଠନ କରାଯାଇଛି ଦୋଷୀକୁ ସୁରକ୍ଷା ଦେବା ପାଇଁ, ଦୋଷୀକୁ ଘଣ୍ଟ ଘୋଡ଼େଇବା ପାଇଁ, ସେତେବେଳେ ଦୋଷୀ ଏଠିରେ କିପରି ଭାବରେ ସାବ୍ୟସ୍ତ ହେବ? ସେତେବେଳେ ଗୋଟେ ବଳିର ବକରା ଭଳି ଗୋଟେ ନାବାଳିକକୁ ଧରି ତାକୁ କଳ ବଳେ କୌଶଳେ ତା ଉପରେ ଚାପ ସୃଷ୍ଟି କରି
ତାକୁ ତୁ କରିଛୁ, ତୁ ହିଁ ମାରିଛୁ, ତୁ ହିଁ ତାକୁ ଦୁଷ୍କର୍ମ କରିଛୁ। ସେ ମାରିବା ତାକୁ ହତ୍ୟା କଲା ପରେ ଦୁଷ୍କର୍ମ କରିଛି ବା ଦୁଷ୍କର୍ମ କଲା ପରେ ହତ୍ୟା କରିଛି, ସବୁ ଜିନିଷରେ କନଫ୍ୟୁଜନ, ସବୁ ଜିନିଷରେ କନଫ୍ୟୁଜନ। ଆପଣ ଯଦି ଆମର ଯେଉଁଭଳି ଭାବରେ ଓକିଲ ଯେଉଁଭଳି ଭାବରେ କହୁଛନ୍ତି ଯେ ଏଇଟା କୋର୍ଟରେ ସାବ୍ୟସ୍ତ ହୋଇପାରିବ ନାହିଁ, ତେଣୁ ଅରୁଣ ବାତ୍ରା ଯିଏ ବର୍ତ୍ତମାନ ସେ ନିଜେ ଫସିଗଲେଣି, ଏଇ ଜିନିଷଟାକୁ ନେଇକି ସେ ନିଜେ ଫସିଲେଣି, ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ କହୁଛନ୍ତି ଯେ ଆମେ ମାଆକୁ ସୁରକ୍ଷା ଦେଉଛୁ ବା ମାଆକୁ ଆମେ ସମ୍ମାନ ଦେଉଛୁ, ଗୋଟେ ପରୀର ମା କାନ୍ଦୁଛି ଆଜି, ତାକୁ ଆଜି ନ୍ୟାୟ ଦରକାର, ଆଜି ନ୍ୟାୟ ଦେଇପାରୁନାହାନ୍ତି। ଏବଂ ପୁଣି ରାଜ୍ୟ ସରକାରର ମାନେ ବିଧାୟକ ମାନେ କହୁଛନ୍ତି କ'ଣ ଆମେ କ୍ଷମା ମାଗିବୁ? ପ୍ରମିଳା ମଲ୍ଲିକ ହେଉଛନ୍ତି ବିଞ୍ଝାରପୁରର ବିଧାୟିକା। ସେଇ ବିଞ୍ଝାରପୁରର ପିହୁ ବୋଲି ଛୋଟ ଝିଅଟିଏ ଅଗଷ୍ଟ ମାସରୁ ନିଖୋଜ ଅଛି। ପ୍ରମିଳା ମ୍ୟାଡ଼ାମ, ଆପଣ ପଦେଟିଏ ତ କହିନାହାନ୍ତି, ପଦେଟିଏ ତ କହିନାହାନ୍ତି ପିହୁ ପାଇଁ, ଥରଟିଏ ବି କହିନାହାନ୍ତି ଯେ ପିହୁ ମିଳୁ, ମୁଁ ପୁଲିସ ସହିତ କଥା ହେଇଛି, ମୁଁ ପିହୁର ମା ସହିତ ଛିଡ଼ା ହେଇଛି, ଥରୁଟିଏ ତ କହିନାହାନ୍ତି। ଯେଉଁ କଥା ମନ୍ତ୍ରୀ ଅରୁଣ ସାହୁ କରିଛନ୍ତି ସେ କଥା ଆପଣ କରିଛନ୍ତି, ଆହୁରି କହୁଛନ୍ତି କ'ଣ ଯେ ଭ୍ରମିତ କରାଯାଉଛି, ପିହୁ ପାଇଁ ପଦୁଟିଏ ଆପଣ କହିଛନ୍ତି। ଆପଣ ପା ତାଙ୍କ ନିର୍ବାଚିତ ପ୍ରତିନିଧି ବିଞ୍ଝାରପୁରର ନା? ଆପଣ କହିବେନି, ଆପଣ କହିବେନି, କାରଣ ପୁଲିସ ଆପଣଙ୍କ ରିମୋଟ୍ରେ ଚାଲୁଛି, ଆପଣଙ୍କ ଇସାରାରେ ଚାଲୁଛି। ଆଉ ୟାଠୁ ବଡ଼ ବିଡ଼ମ୍ବନା ଏ ଗଣତନ୍ତ୍ରରେ, ଏ ବିଧି ବ୍ୟବସ୍ଥାରେ ଆଉ କିଛି ନ ହେଇପାରେ। ସୌଦାମିନୀ ସାହୁ ଅଛନ୍ତି, ପରିରମା ସୌଦାମିନୀ ମ୍ୟାଡ଼ମ, ଏଇ ଯେଉଁ କଥା ଆସୁଛି, ପୁଲିସ କଥା ଆସୁଛି, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଯେଉଁ ଆଶଙ୍କା କରୁଥିଲେ, ଚାପ ପକାଇଥିବେ, ପଇସା ପ୍ରଲୋଭନ ଦେଖାଇଥିବେ, ମାଡ଼ ମାରିଥିବେ, ଏସବୁ କଥା ତ ଅଭିଯୁକ୍ତ ନାବାଳକ କହୁଛି। ତା ଭଉଣୀ ବାହାଘର ଭାଙ୍ଗିଦେବା କଥା ଧମକ ଦେଇଛନ୍ତି, କହିଛନ୍ତି ତୋର ଆଉ ସେକେଣ୍ଡ ଲାଇଫ୍ ନାହିଁ। ତା ମାନେ ଇଏ ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଇଏ ବଡ଼ ଷଡ଼ଯନ୍ତ୍ର ଯେଉଁଟା ଆପଣ ପ୍ରଥମରୁ କହୁଥିଲେ, ଏଇଟା ତାର ଆଉ ଗୋଟେ ପ୍ରମାଣ। ଆଜ୍ଞା, ଇଏ ତ ସବୁ ଗୋଟେ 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 ପ୍ରମାଣ ସବୁ ବାହାରି ପଡୁଛି। ସେ କେତେ ମାନେ ଗୋଟେ ଭୁଲକୁ ଲୁଚିବା ପାଇଁ ସେ 100 ଭୁଲ କରିଦେଲେଣି, ବହୁତ ଭୁଲ କଲେଣି। ବାରମ୍ବାର ଯିଏ ଯୋଉ କାନ୍ଧୁ ବେହେରା ନେଇଛି, ବାବୁ ନାୟକ କଥାରେ କାନ୍ଧୁ ବେହେରା ନେଇଛି, ତାକୁ ଧରିବେ କ'ଣ? ସେ ଯେମିତି ଯୋଉ ହିସାବରେ ସେ ନଉଛନ୍ତି କି ଅଲଗା କଥାରେ ଗୋଟେ ମୋଡ ବଦଳେଇ ଦଉଛନ୍ତି। ଏଇଟା ଅଙ୍ଗ ତସ୍କରୀ, ବାରମ୍ବାର ଆମେ କହୁଛୁ କି ଅଙ୍ଗ ତସ୍କରୀ ହିଁ ହେଇଛି। ସେ ଅଙ୍ଗ ତସ୍କରୀ ଉପରେ ନବା ପାଇଁ ସେ ଚେଷ୍ଟା ନ କରିକି ଗୋଟେ ଦୁଷ୍କର୍ମ ମାମଲା ନେଇଯାଉଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବେ ଅଙ୍ଗ ତସ୍କରୀ ତାକୁ କାଟି ଦଉଛନ୍ତି, ସମ୍ପୂର୍ଣ୍ଣ ଜଣା ପଡିଯାଉଛି। ଯେମିତି ସେ ପ୍ରଶାସନ ଗୋଟେ ଯାକ ଯେମିତି କେସ୍ଟାକୁ ଚାପିବା ପାଇଁ ଚେଷ୍ଟା କରୁଛନ୍ତି, ତଳ ଉପରେ ଯାଇ ଯେମିତି ଚେଷ୍ଟା କରୁଛନ୍ତି କି କେମିତି କେସ୍ଟା ଶୀଘ୍ର କ୍ଲୋଜ୍ ହେଇଯାଉ, ସମ୍ପୂର୍ଣ୍ଣ ଜଣା ପଡିଯାଉଛି। ଏଇଟା ବଡ଼ ଲୋକଙ୍କର ହାତ ଅଛି, ତାଙ୍କର ଭିତରେ ଆଉ କାହାର କାହାର, କେବଳ ଜଣଙ୍କର କ'ଣ, ଆହୁରି କାହାର କାହାର ହାତ ଅଛି, ସବୁ ବାହାରିବ। ସିବିଆଇ ଆସିଲେ ଜଣା ପଡ଼ିଯିବ କେତେ ଜାଗାରେ ସେ କେବଳ ଆମର ଏଇ ନୟାଗଡ଼ରେ କେବଳ ଅଙ୍ଗ ତସ୍କରୀ ଚଲେଇଛନ୍ତି କି ଆଉ କାହା କାହା ଜାଗାରେ, କୋଉଠି କୋଉଠି ଅଙ୍ଗ ତସ୍କରୀ ଚଲେଇଛନ୍ତି, କି କାହାର କାହାର ହାତ ଅଛି, ପ୍ରକୃତରେ କଥା କୁଆଡ଼େ କୁହାଯାଇଛି, କ'ଣ ହେଇଛି, ସବୁ କଥା ତଦନ୍ତ ହେଲେ ସବୁ କଥା ଜଣାପଡ଼ିବ। କିନ୍ତୁ ଏ ତ ଏସ୍ଆଇଟି ହେଲା, ଇଏ ତ ଧରିବେନି, ଇଏ ତ ଘୋଡ଼ିବା ପାଇଁ ଆସିଛନ୍ତି, ଆକୁ ଯାହା ବକା ହେଇଛି ସେ ସେଇଆ ଶିଖି ଆସିଛନ୍ତି, ଏମିତି କହିବୁ, ସେ ଆମକୁ ଯାହା ବତେଇଛନ୍ତି ଆମେ ସେଇଆ କହିଦେବୁ। ସେ ବତା ଶିଖାରୁ ଶିଖା ଶିଖି ଯାଇକି କୁହାକୁହି କରୁଛନ୍ତି ଯେ ତାଙ୍କର ହଉନି, କଥାଟା ସବୁ ଲିକ୍ ହେଇଯାଉଛି, ବାହାରି ପଡ଼ୁଛି, ତାଙ୍କ ଗୁମରତଟା ଆସ୍ତେ ଆସ୍ତେ ଫିଟି ଯାଉଛି, ସେ ଡରି ଯାଉଛନ୍ତି, ଗୁମରତ ଫିଟି ଯାଉଛି, କେମିତି କ'ଣ କରିବା, କେମିତି ଏଠି କ୍ଲୋଜ୍ କରିବା, ଯେ ହଉନି କିନ୍ତୁ ଦୋଷୀଟା ଧରା ପଡ଼େ, ଯେମିତି ହେଲେ ସିବିଆଇ ତଦନ୍ତ ହେଲେ ପ୍ରକୃତ ଆସାମୀ ଧରା ପଡ଼ିବ। ତାଙ୍କର କଥାରେ ସବୁ ଯାକ ଗୁମର ଆସ୍ତେ ଆସ୍ତେ ବାହାରି ପଡୁଛି, ସେ ଜାଣିପାରୁନାହାନ୍ତି, ସେ ଖାଲି ଛାତି ପିଟି ହଉଛନ୍ତି, କେମିତି କୋଉ ବାଟେ କେମିତି କ'ଣ କରିକି କେମିତି କେତେ ଏଠି କ୍ଲୋଜ୍ କରିଦେବୁ, କ'ଣ କହୁ ନାଇଁ କ'ଣ କରିବୁ କ୍ଲୋଜ୍ କରିବା ପାଇଁ ବଡ଼ ଷଡ଼ଯନ୍ତ୍ର। ଇଏ ପରିରମା ଅଭିଯୋଗ ଆଣିଛନ୍ତି, ଯେଉଁ ଯେଉଁ ନାଁ ନେଲେ ସେମାନେ ତଦନ୍ତ ପରିସରକୁ ଆସିନାହାନ୍ତି, ପରୀର ବାପା ମାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇନି। ଶ୍ରୀକ୍ତ ରଞ୍ଜିତ ଦାସ, ଏଠି ବଡ଼ କଥା ହେଉଛି ବାରମ୍ବାର ପରିରମା ଅଙ୍ଗ ତସ୍କରୀ ଅଭିଯୋଗ ଆଣୁଛନ୍ତି, ବାରମ୍ବାର ସିଏ ପୁରା ସିକ୍ୱେନ୍ସ କହୁଛନ୍ତି, କିଏ କ'ଣ କହିଲା, କାହିଁକି କଲା, ସବୁ ଡିଟେଲ୍ସ କହୁଛନ୍ତି, ସେମାନେ ତଦନ୍ତ ପରିସରକୁ ଆସୁନାହାନ୍ତି। ଯଦି ଅଙ୍ଗ ତସ୍କରୀ ଅଭିଯୋଗ ଆସିଲା ତାହେଲେ ସେ ଦିଗରେ ତଦନ୍ତ କରିବାରେ ଅସୁବିଧା କେଉଁଠି ହେଲା? ଦେଖନ୍ତୁ, ପରୀର ମା ବାପା ହେଉଛନ୍ତି ଏଇ ମୋକଦ୍ଦମାର ମୁଖ୍ୟ ସାକ୍ଷୀ, ସେ ହେଉଛନ୍ତି ପୀଡ଼ିତା। ପୋଲିସର କର୍ତ୍ତବ୍ୟ ହେଉଛି ତାଙ୍କର ଇନଭେଷ୍ଟିଗେସନ କହୁଛି, ନିୟମ କହୁଛି ପ୍ରଥମେ ପରୀର ବାପା ମାଙ୍କର ସାକ୍ଷ୍ୟ ବୟାନ ଲିପିବଦ୍ଧ କରାଯିବା ଉଚିତ, ଯେହେତୁ ଏଇଟା ଗୋଟେ ଅଫେନ୍ସ ଏଗେନ୍ଷ୍ଟ ଓମେନ୍,
ଏଥିରେ ପରୀର ବାପା ମା ମାନେ ପୀଡିତାଙ୍କର 164 ଧାରାରେ ଜମାନବନ୍ଦୀ ରେକର୍ଡ କରିବା ବାଧ୍ୟତାମୂଳକ ଯଦି ଅଭିଯୁକ୍ତକୁ ଦଣ୍ଡ ବିଧାନ କରିବା ପାଇଁ ଇନଭେଷ୍ଟିଗେଟିଂ ସଂସ୍ଥା ତଦନ୍ତକାରୀ ସଂସ୍ଥା ଯଦି ଚାହୁଁଥିବ ତେବେ ପୀଡିତାଙ୍କର 164 ଧାରାରେ ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କର ଜମାନବନ୍ଦୀ ରେକର୍ଡ କରିବା କଥା। କିନ୍ତୁ କଣ ପାଇଁ ତଦନ୍ତକାରୀ ସଂସ୍ଥା SIT ତାଙ୍କର 164 ଧାରାରେ କଲେନି? କିନ୍ତୁ ଯଦି ହାଇକୋର୍ଟ ମନିଟର SIT ହେଇଥାନ୍ତା ପ୍ରଥମେ ପ୍ରଥମେ ନିଶ୍ଚିତ ଭାବରେ ଆଗ ପରି ବାପା ମାଙ୍କର 164 ଧାରାରେ ଜମାନବନ୍ଦୀ ରେକର୍ଡ ହେଇଥାନ୍ତା, ହେଲେ ସେମାନେ ଯୋଉ ଯୋଉ ନାଁ କହିଥାନ୍ତେ ସେଇ ନାଁ ଆଧାରରେ ସେଇ ଆଙ୍ଗେଲ ଆଧାରରେ SIT ଇନଭେଷ୍ଟିଗେସନ କରିବା କଥା। କିନ୍ତୁ ଏମାନେ କାଳେ ପରିବେ ବାପା ମା ମନ୍ତ୍ରୀଙ୍କ ନାଁ କହିଦବ, ବାବୁଲି ନାୟକ ନାଁ କହିଦବ, ଅନ୍ୟମାନଙ୍କ ନାଁ କହିଦବ, ଅଙ୍ଗ ତସ୍କରୀ କଥା କହିଦବ, କିଏ କାହାକୁ ଘଣ୍ଟ ଘୋଡ଼ଉଛି କଥା କହିଦବ। ଏମାନେ ଏହା ଭାବିକି ତାଙ୍କ ବାପା ମାଙ୍କର 164 ଧାରାରେ ତାଙ୍କର ଜମାନବନ୍ଦୀ ରେକର୍ଡ କଲେନି, କେସ୍ଟା ସେଇଠି ନଷ୍ଟ ହେଇକି ଖରାପ ହେଇଯାଇଛି। ଯୋଉ ସରକମଟାଇଜ୍ ଏଭିଡେନ୍ସ ଉପରେ ଯୋଉ କେସ୍ଟାକୁ ଏମାନେ କରିଛନ୍ତି ଏ ତାର ଚେନ୍ କାହା ସାଥିରେ କାହାର ଲିଙ୍କ ରହିଲାନି, ଖାଲି ତାର ସ୍ୱୀକାରୋକ୍ତି କନଫେସନାଲ ଷ୍ଟେଟମେଣ୍ଟ, ଯୋଉ କନଫେସନାଲ ଷ୍ଟେଟମେଣ୍ଟ ଅଭିଯୁକ୍ତ ତା ଉପରେ ଆଜି କେସ୍ଟା ଠିଆ ହେଇଛି। ତାର କନଫେସନାଲ ଷ୍ଟେଟମେଣ୍ଟ ହଉଛି ଗୋଟେ ଦୁର୍ବଳ ପାର୍ଟ, ଗୋଟେ ୱିକ୍ ପାର୍ଟ ଅଫ୍ ଏଭିଡେନ୍ସ। କନଫେସନାଲ ଷ୍ଟେଟମେଣ୍ଟ ଅଫ୍ ଦି ଆକ୍ୟୁଜ୍ ଇଜ୍ ୱିକ୍ ପାର୍ଟ ଅଫ୍ ଏଭିଡେନ୍ସ, ଦାଟ୍ ଇଜ୍ ନଟ୍ ଆଡମିସିବଲ୍ ବିଫୋର୍ ଦି କୋର୍ଟ। ଯୋଉ ସାକ୍ଷୀ ଦେଖିଥିଲା 14:07 ପରୀର ଘର ପରୀ ଯାଉଥିଲା ଅଭିଯୁକ୍ତର ଘରକୁ ଦିନ 10:00 10:30 ବେଳେ, ସେଇ ସାକ୍ଷୀ 14:07 ପରେ 18 January 2021 ତାରିଖରେ SIT ଆଗରେ ତାର ବୟାନ ଦେଲା। ତେଣୁ 8 ମାସ କାଳ ଯଦି ଗୋଟେ ସାକ୍ଷୀ ତା ଭିତରେ ଗୋଟେ କଥାକୁ ଲୁଚେଇକି ରଖିଛି ତେବେ ଦି କଣ୍ଡକ୍ଟ ଅଫ୍ ଦି ୱିଟନେସ୍, ଦି ମୋଟିଭ୍ ଅଫ୍ ଦି ୱିଟନେସ୍, ତାକୁ ତ ମଧ୍ୟ କୋର୍ଟ ବିଚାର କରିବେ। କାରଣ କୋର୍ଟ ବିଚାର କରିବେ ଏତେ ଦିନ ସାକ୍ଷୀ କାହିଁକି ଚୁପ୍ ଥିଲେ? କଳ୍ପନା ମ୍ୟାଡମ୍, ଶେଷ ରିଆକ୍ସନ ଏଠି ତ ତାହେଲେ ଇଏ ଯୋଉ SIT ତଦନ୍ତ କରୁଛି ଇଏ ଘଣ୍ଟ ଘୋଡ଼ା ଅଭିଯାନ, ଏଠି ଏ କୁନି ଝିଅକୁ ନ୍ୟାୟ ମିଳିବନି? ନାଇଁ ଆଜ୍ଞା, ନ୍ୟାୟ ଯେମିତି ହେଲେ ସେ ପାଇବ, କାରଣ ଏଇଠି ତଦନ୍ତ ସରିଯାଉନି। କାରଣ SIT ଟିମ୍ ଯେ ଲାଷ୍ଟ ଷ୍ଟେଜ୍ ତା ନୁହେଁ, ମାନ୍ୟବର ସୁପ୍ରିମକୋର୍ଟ ଯଦି ଅନୁଭବ କରିବେ ଯେ ଏ କେସ୍ ଠିକ୍ ଭାବରେ ଇନଭେଷ୍ଟିଗେସନ୍ ହେଇନି, ତାହେଲେ ସିଏ CBIକୁ ନିଶ୍ଚିନ୍ତ ଭାବରେ ଡାଇରେକ୍ସନ୍ ଦେବେ, CBIକୁ ତଦନ୍ତ ଭାର ଦେବେ, ଏ ବିଶ୍ୱାସ ଜନସାଧାରଣଙ୍କର ଅଛି। କାରଣ ସିଏ ଗୋଟେ ପରେ ଗୋଟେ ଏସବୁ ଜିନିଷ ଯେତେବେଳେ ସେଠି ପ୍ଲେସ୍ କରାଯିବ, ସୁପ୍ରିମକୋର୍ଟ ମାନେ ସୁପ୍ରିମକୋର୍ଟ ମଧ୍ୟ ଜାଣିବେ ନିର୍ଭୟା କେସ୍ ଆଜି ନ୍ୟାୟ ପାଇଲେ ତାଙ୍କ ମା କ'ଣ ପାଇଁ ପାଇଲେ। କାରଣ ଆଙ୍କ ଉପରେ ବି କିଛି ନିୟମ କାନୁନ୍ ଅଛି, ଆମର ଯେଉଁ କାନୁନ୍ ଭିତରେ ଏମାନେ ଯେଉଁ ପରିସର ଭିତରେ ବାନ୍ଧି ହେଇକିନି ଯେଉଁ କାମ କରୁଛନ୍ତି ଏବଂ ଯେଉଁ ପ୍ରେସରାଇଜ୍ ଭିତରେ ଏମାନେ କାମ କରୁଛନ୍ତି SIT ଟିମ୍, ପ୍ରକୃତରେ SIT ଟିମ୍ର ଯେଉଁ ମୁଖ୍ୟ ତାଙ୍କ କଣ୍ଡକ୍ଟ ବହୁତ ଉପରେ, ଏ ଏ ଜିନିଷ କାହିଁକି ହେଉଛି ସେ କ୍ୱେଶ୍ଚିନ୍ ସିଏ ହିଁ ନିଜେ ଦେଇପାରିବେ, ଆମେ ସେଇଟା କହିବାଟା ଭଲ ହେବନି। କାହିଁକିନା SIT ମୁଖ୍ୟ ଯିଏ ତାଙ୍କର କଣ୍ଡକ୍ଟ ବହୁତ ଭଲ ଅଛି, ତାଙ୍କର ଇନଭେଷ୍ଟିଗେସନର ତରିକା ବହୁତ ଭଲ ଅଛି, ଏମିତି କୌଣସି ଜିନିଷ ନାହିଁ ଯେ ତାଙ୍କ ଆଖିରେ ସେ ଚୁପ୍ ଖସିକି ପଳେଇବ। କିନ୍ତୁ ଆଜି ଖସୁଛି କ'ଣ ପାଇଁ, ଏ ଖସିବାରେ ଦାୟୀ କିଏ, ଏଥିରେ ନିଶ୍ଚିତ ଭାବରେ କୌଣସି ପ୍ରେସର ପଡ଼ିଛି। ଏବଂ ଆପଣ ଦେଖନ୍ତୁ ଯେତେବେଳେ ଷ୍ଟେଟମେଣ୍ଟଟା ଲିକ୍ ହେବା ଦରକାର ନଥାଏ, ଏ ଯେଉଁ କନଫେସନାଲ ଷ୍ଟେଟମେଣ୍ଟ ବିଫୋର୍ ପୋଲିସ, ଏ ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, ଏମାନେ ଏଇଠି ହିଁ ଝୁଣ୍ଟିଲେ। କାରଣ ପାପଟା ଯେତେବେଳେ ଅତିରିକ୍ତ ବଢ଼ିଯାଏ ମିଳିବ କ୍ୱିକ୍ଲି ଶେଷ ରିଆକ୍ସନ ଅଛି, ଆର CBI ତଦନ୍ତ କରାଯାଉ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଏଥିରେ ଯେଉଁମାନେ ସଂଶ୍ଲିଷ୍ଟ ଅଛନ୍ତି, ଯେପରି ଅରୁଣ ବାତ୍ରାଜୀ ଏଇ ଘଟଣାକୁ ଯେଉଁଭଳି ଭାବରେ ମୋଡ଼ ନେଉଛନ୍ତି ବା ମିଛ ଗପ କହିକି ଲୋକଙ୍କୁ ଭୁଆ ବୁଲାଉଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ସେ କାହାର ଚାପରେ ଅଛନ୍ତି। ଏବଂ SP ପ୍ରତ୍ୟୁଷ ଦିବାକରଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ପରୀର ବାପା ମା ଯେଉଁ ଯେଉଁ ଅଭିଯୁକ୍ତମାନଙ୍କର ନାଁ ନେଉଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ନିଆଯାଉ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ପରୀର ମା ସୌଦାମିନୀ ସାହୁ, ଆମ ସହିତ ଥିଲେ କଳ୍ପନା ପଟ୍ଟନାୟକ ଆଇନଜୀବୀ, ବବିତା ପାତ୍ର BJP ନେତ୍ରୀ ଏବଂ ରଞ୍ଜିତ ଦାସ ଜିଲ୍ଲା କଂଗ୍ରେସ ସଭାପତି ନୟାଗଡ଼ର ଏବଂ ଆଇନଜୀବୀ। ଇଏ ବଡ଼ ପ୍ରଶ୍ନ ହେଉଛି ଯେ ପରୀକୁ ନ୍ୟାୟ କେମିତି ମିଳିବ, ଦୋଷୀକୁ ଦଣ୍ଡ ମିଳୁ ଇଏ ସମସ୍ତେ ଚାହୁଁଛନ୍ତି, ଇଏ ରାଜ୍ୟବାସୀ ଚାହୁଁଛନ୍ତି। କିନ୍ତୁ SIT ତଦନ୍ତ ଯେଉଁ ଦିଗରେ ଯାଇଛି ସେ ଦୋଷୀକୁ ଦଣ୍ଡ ମିଳିବନି, ପ୍ରକୃତ ଦୋଷୀକୁ ଖସିଯିବ, ଆଉ ଇଏ ଘଣ୍ଟ ଘୋଡ଼ା ଅଭିଯାନ। ରାଜ୍ୟବାସୀ ଚାହୁଁଛନ୍ତି ପରୀକୁ ଜଷ୍ଟିସ୍ ମିଳୁ। ହାସ୍ଟ୍ୟାଗ୍ କରନ୍ତୁ ଇନବକ୍ସରେ, ଆଉ ଲେଖନ୍ତୁ
ଜଷ୍ଟିସ୍ ଫର୍ ପରୀ ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ରହିବ ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିନାହିଁ। ସମସ୍ତ ସହିଛି, ରୋକଠୋକ୍ ଏଇଠି ରଖୁଛି, ନମସ୍କାର।